ଆଲୋ ଆଲୋ ଆଲୋ, ମୋତେ ବୁଲେଇ ଦେଲା ଲୋ। ଧର ଧର ଧର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ମର୍ଣ୍ଣିଂ ୱାର୍କରେ ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମୋର ଜଗନ୍ନାଥ ଠାକୁରଙ୍କର ମନ୍ଦିର। ମର୍ଣ୍ଣିଂ ୱାର୍କରେ ଯାଇଥିଲି, ଭାବିଲି ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏପଟେ କେମିତି ରଥ କାମ ହେଉଛି, ଆରମ୍ଭ ହେଇକି ମାନେ ସବୁ ହେଇଗଲାଣି। ଏପଟେ ଦେଖ, ଚକ ହେଇଯାଇଛି, ଚକ ସବୁ ତିଆରି ହେଇସାରିଲାଣି। ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା। ଠାକୁରଙ୍କର ରଥ ନିର୍ମାଣ ପାଇଁ ଏଠି ସବୁ କାଠ ଫାଠ ଥୁଆ ହେଇକି ରଥ ତିଆରି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାହେଉଛି। ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ସମସ୍ତେ ଲେଖିଦେବେ। ତାପରେ ଟିକେ ଫଟୋ ଉଠେଇଦେଲୁ। ଦେଖନ୍ତୁ କେମିତିଆ ମାନେ ଜଗନ୍ନାଥ ମନ୍ଦିରର ଭ୍ୟୁଟା ଅନ୍ଧାରୁ ଅନ୍ଧାରୁ କେତେ ସୁନ୍ଦର ଆସୁଛି। ବଢ଼ିଆ ଭାବରେ ଫଟୋଟା ଆସିଛି। ତାପରେ ଫଟୋ ଇଏ କରିସାରି ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କଲୁ ବି, ଯେତେ ମାନେ ଆସିଲେ ବି ପୁଣି ଟିକେ ପଛକୁ ଅନେଇ ଜଗାର ପୁଣି ଟିକେ ମନ୍ଦିରକୁ ଫଟୋ ଉଠେଇ ଦେଉଥିଲୁ, ଭିଡ଼ିଓ କରିଦେଉଥିଲୁ। ହେଲା, ଯେତେ ମାନେ ଯାହା କଲେ ବି ଆସିବାକୁ ଇଚ୍ଛା ହିଁ ହେଉନଥାଏ। ଏଠି ଆମର ମାଉସୀ ମାନେ ସବୁ ବସିଗଲେଣି ଫୁଲ ଫୁଲ ବିକ୍ରି କରିବାକୁ। କେତେ ମାଉସୀ ଆମର ବସିକି ଫୁଲ ବିକିଲେଣି। ଆଉ ଆଗକୁ ଟିକେ ଦେଖିବେ, କ'ଣଟା ଏଇଟା? ଏଇଟା କ'ଣଟା ମୋତେ କହିବେ। ହେଲା, ଏଇ ଯେଉଁ ଚକ ଲାଗିକି ଏଇ ଗାଡ଼ିଟା ଥୁଆ ହେଇଛି, କଢ଼ୁଆ ଲଦା ହେଇଛି, ଏଇ ଗାଡ଼ିଟାର ନାଁ କ'ଣ ଯଦି କିଏ ଜାଣିଛନ୍ତି କୁହନ୍ତୁ। ହେଲା, ଏଇଟା ଆମର କୁମ୍ଭାରପଡ଼ାରୁ ଯାଉଛି। ପ୍ରାୟ ସମସ୍ତଙ୍କର କଢ଼ୁଆ ଏଥିରେ ଲଦା ହେଇକି ଯାଉଛି ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ, ଏଇଠି କେତେ ସାରା ରଥ କାଠ ଥୁଆ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ବହୁତ ସାରା କାଠ ଆସିକିରି ଆମର ଥୁଆ ହେଇଛି। ଦେଖନ୍ତୁ କେତେ କାଠ ଆଗକୁ ବି ଥୁଆ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା କାଠ ଥୁଆ ହେଇଛି। ଅଳ୍ପ ନାହିଁ ମ, ବହୁତ କାଠ ଥୁଆ ହେଇଛି। ତିନିଟା ରଥ ତିଆରି ହେବ, ବହୁତ ଘୋଡ଼ା ଫୋଡ଼ା ସବୁ ତିଆରି ହେବ ନା, ସେଥିପାଇଁ ଅଧିକା କାଠ ଆସିକିରି ଥୁଆ ହେଇଛି। କେତେ କାଠ ଥୁଆ ହେଇଛି ଦେଖ। ଏଇଠି ସରିଯିବ ମ, ସରୁନି କ'ଣ? ଏଇଠି ପୁରା ସରିଲା। ତାପରେ ଆମେ ଆସିଲୁ, ରିଟର୍ଣ୍ଣ ଘରକୁ ଆସିଲୁ। ଦେଖନ୍ତୁ କେମିତିଆ ମାନେ କେତେଟା, 5ଟା ଖଣ୍ଡେ ହେଇଥିବ। 5ଟାରେ ଦେଖନ୍ତୁ ବଡ଼ ଦାଣ୍ଡର ଭ୍ୟୁଟା କେମିତି ଅଛି। 5ଟା ଯେତେ ମାନେ ଇଏ ହେଲେ ବି କାଳିଆର ଡୋରି ଲାଗିବ ଯାହାକୁ, ସେମାନେ ଯିବେ। ରହୁଛି ବା।